ଯାହା କହୁଛନ୍ତି ଅମର ବାବୁ ଯେ ପିଏମ୍ କିଷାନ ହେବା ପୂର୍ବରୁ କାଳିଆ ହେଇଛି, କୁହନ୍ତୁ କୁହନ୍ତୁ ଶୁଣନ୍ତୁ, ଭୋଟ ପୂର୍ବରୁ କାଳିଆ ଯୋଜନା ଆଡପ୍ଟ କରାଯାଇଥିଲା, ତାଙ୍କରି ଲୋକଙ୍କୁ ବାଛିକି ଦିଆଗଲା, ତାପରେ ଯେତେବେଳେ ଇନକ୍ୱାରି ହେଲା ସେଥିରୁ ହାରାହାରି 13 ଲକ୍ଷ ଅଯୋଗ୍ୟ ଘୋଷଣା ହେଇଛନ୍ତି, ତାର କ୍ଲିୟରେନ୍ସ ଆସିନି କାଳିଆ ଯୋଜନାରେ। ଏବେ ଯେଉଁ ବିକାରରେ ଦେଇଦେଲେ 2000 ସେ ବି ପାଇଛନ୍ତି ମାତ୍ର କେତେ 10 ଲକ୍ଷ ନା 12 ଲକ୍ଷ ଭିତରେ, ସେ ବି ପାଇନାହାନ୍ତି। କିନ୍ତୁ ପିଏମ୍ ଯୋଜନାରେ ଯେଉଁ ଦେବା କଥା ବେଶୀ ଫାଣ୍ଟାଫାଣ୍ଟି ନକରି ଯେଉଁ କାଳିଆ ଯୋଜନାରେ ଯାହାଙ୍କୁ ଦିଆଯାଇଛି ଚିହ୍ନଟ ହେଇଛି ତା କ୍ଲିୟରେନ୍ସ କରି ପିଏମ୍ ଯୋଜନାରେ ଯେମିତି ଲୋକେ ପାଇବେ କେହି ହାତରୁ ଦେଉନାହାନ୍ତି, ନା ଓଡ଼ିଶା ସରକାର ନା ଭାରତ ସରକାର। ଗରିବ ଲୋକଙ୍କୁ ଦେବା କଥା, ଚାଷୀମାନଙ୍କୁ ଦେବା କଥା, ଚାଷୀ ହେଲେ ମେରୁଦଣ୍ଡ, ତାଙ୍କୁ ଉଠାଇବା ପାଇଁ ହେଲେ ଆର୍ଥିକ ସାହାଯ୍ୟ ଦରକାର। ତାଙ୍କ ସହିତ ବିଜେଡ଼ି ବିଜେପି ଏସବୁ ନକରି ଠିକ୍ ଭାବେ କାଳିଆ ଲିଷ୍ଟକୁ ସ୍କ୍ରୁଟିନ୍ କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାନ୍ତୁ। ଆଜ୍ଞା, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଚାଷୀମାନେ ସେମାନେ କାଳିଆ ଟଙ୍କା, ପିଏମ୍ କିଷାନ ଟଙ୍କା ସବୁ ପାଉଛନ୍ତି ନା? ଆପଣଙ୍କ ପାଖରେ ଅଭିଯୋଗ କରୁଛନ୍ତି, ଆପଣ ଯେତେବେଳେ ଯାଉଛନ୍ତି ଚାଷୀମାନଙ୍କ ପାଖକୁ ସେମାନଙ୍କର ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କ'ଣ କରୁଛନ୍ତି ସେମାନେ? ବହୁତ ଅଭିଯୋଗ ପାଇବା ଲୋକ ପାଇନାହାନ୍ତି, ଫ୍ରଡ଼ ଲୋକ ପାଇଛନ୍ତି, ଅଯୋଗ୍ୟ ପାଇଛନ୍ତି। ତେଣୁ ଆପଣଙ୍କ ଜରିଆରେ ମୋର ନିବେଦନ, ବେଶୀ ଫେଣ୍ଟାଫାଟି ନକରି କାଳିଆ ଯୋଜନାରେ ଯେଉଁ ଲିଷ୍ଟ ହେଇଛି ତାକୁ ସ୍କ୍ରୁଟିନ୍ କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାନ୍ତୁ। ପିଏମ୍ କିଷାନ ଯୋଜନାରେ ଯେମିତି ଚାଷୀ ଆମେ ଆର୍ଥିକ ସାହାଯ୍ୟ ଇମିଡିଏଟ୍ ପାଇବେ, ତୁରନ୍ତ ବ୍ୟବସ୍ଥା କର, ଆଉ ଖେଳନି ଚାଷୀମାନଙ୍କ ସହିତ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି ସୁରେଶ ବାବୁ, 9/7/2020 ସରକାର କହିଲେ ଯେ କାଳିଆରେ ଯେଉଁମାନେ ଇନଏଲିଜିବୁଲ ବା ଅଯୋଗ୍ୟ, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯାଇଛି, ଜିଲ୍ଲାପାଳମାନଙ୍କୁ କୁହାଗଲା ଯେ ସେମାନେ ଟଙ୍କା ଫେରେଇବେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ନିଷ୍ପତ୍ତିକୁ ଆଉ ସରକାର କାର୍ଯ୍ୟକାରୀ କଲେ ନାହିଁ। ବୋଧ ହୁଏ ଭୟ କଲେ କାଳେ ଚାଷୀଙ୍କ ରୋଷ ବା ଅସନ୍ତୋଷ ସରକାରଙ୍କ ଉପରେ ପଡ଼ିବ। ଇଏ ତାଙ୍କରି ଲୋକଙ୍କୁ ଦେଇଛନ୍ତି ଫେରେଇବେ, ଲଜ୍ଜା ଘୃଣା ସବୁ ଫ୍ଲଡ୍ ଚାଷୀଙ୍କୁ ଦିଆ ହେଇଛି, ଅଯୋଗ୍ୟ ଚାଷୀଙ୍କୁ ଦିଆ ହେଇଛି, ତେଣୁ ତା ନ କରି ଆପଣଙ୍କ ହିସାବରେ ଅଯୋଗ୍ୟ ସଂଖ୍ୟା କେତେ ହବ? ଆପଣ 40 ଲକ୍ଷ ସରକାର ତ କେବେ ନିର୍ଦ୍ଦିଷ୍ଟ ଭାବରେ କହିନାହାନ୍ତି ଏତେ ସଂଖ୍ୟା ହବ। ସରକାର ଥରେ କହିଥିଲେ 3,43,000, ତାପରେ କମେଇକି ତାକୁ କହିଲେ 45,000, ଏଇନା କହିଲେଣି 50,000। ସେଇ 50,000 ଲିଷ୍ଟ ପଠା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ନାଇଁ ନାଇଁ, ଅଯୋଗ୍ୟ ପାଇବେ ଯୋଉ ଅଯୋଗ୍ୟ ସଂଖ୍ୟା, କେତେ ଅଯୋଗ୍ୟକୁ କାଳିଆ ଟଙ୍କା ବଣ୍ଟା ଯାଇଛି, ଅଯୋଗ୍ୟ ସଂଖ୍ୟା କେତେ ହବ? 13 ଲକ୍ଷରୁ ଅଧିକା, 13 ଲକ୍ଷ ହବ, 13 ଲକ୍ଷରୁ ଅଧିକା ଯେତିକି ସେତେବେଳେ ରିପୋର୍ଟ ଆସିଥିଲା।